कहानी जादू महल विद्यावती राजकुमारी को सारस सरोवर स्थित महलर जादू महल को अणगला सेठारे तांकर समस्त प्रकार आवश्यकता पूर्ण कराए कि कथा कहवा सेठारे मना एपरिक निज परिचारिका मान सहित भी नुहे थरे थरे एपरी संकेत मिले जे सेठारे से हीपरी ही रहिबाकु हेबो राजकुमारी क्लांत हो पड़िले किंतु तांकु निद आसिला नाही से धीरे धीरे सब कथा मने पकाइले से भाविले जे एपरी घटना किपरी संभव हेला जे नै आसीछि से कोन तांको पितांकर केही शत्रु तांकर जेतिकी मने पड़े तांको पितांको राज्य बड़ शांतिर सहित चलुथिला ओ पड़ोसी राज्य मानको सहित तांको राज्यर बंधुता ही थिला जे भी हेउ से तांको पितांकर किछि अनिष्ट करिवाकु चाहे नाही तेणु से मने मने भाविले किछि ना किछि समाधान तांको पिता अवश्य करिवे तेणु पूर्वरु स्त्री लोकटी जहाँ कहिछि सेही अनुसारे पळाइबाकु चेष्टा न करी शांत भावरे सेहिठारे रहिबे सकाळ हेबारु से देखिले पूर्वोक्त स्त्री लोकटी सेठाकु आसी तांकु हलाई उठाई दे कहिला मु आशा करुछि तुमर भलो निद होइथिबो राजकुमारी स्पष्ट भावरे कहिले हाँ मु भावुछि मु शीघ्र स्नान कले भारी भल हुंता से सर्वदा एकांतरे रहिबाकु चाहुथुले स्नानागारे से देखिले तांको पई नाना वस्त्र सबु सुंदर भावरे सजा होई रहिछि से बाहर को आसी देखिले एक प्रकार वेशभूषारे दुई जण परिचारिका तांकर आज्ञाबह होई रहिछन्ति तांको परे से देखिले तांको कक्षटी हेउची दर्पण घर कांथ बाड़े दर्पण लगा होई से ही कक्षटी रे दुईटी बड़ बड़ झरका रही तद्वारा बाहर बगीचा सबु सुंदर भाव देखा जाए से ही परिचारिका मानंको मध्यरु जणे तांको पाई किछि खाद्य नै आसिला विद्यावती से सबु चुपचाप खाइनेले कारण से जानिथिले जे तांकु सेठारे बेस जत्नर सहित रखा जाइछि खाई सारिबा परे से गद्दी उपरे सोई पड़िले से केवल बाहर को देखाई होबा को आखि बंद करिथांती हेले भितरे से बेस जाग्रत ओ जथेष्ट सचेतन थिले कारण कौनसी समय रे किछि ना किछि घटी जाय पारे अनेक समय परे वृद्धा स्त्री लोकटी सेठाकु आसी राजकुमारीकु कहिला मो सहित आसंतु आमे टिके उद्यान रे बुली आसिबा विद्यापति तत्क्षणात बिछणारु उठि पड़ी से वृद्धा सहित बाहर को गले पहाचरे तल महला को आसु आसु राजकुमारी देखिले चारिआड़े खूब साजसजा एवं दर्पण मानकरे से सबुर सह सह प्रतिफलन उद्यान रे बुलिबाकरु विद्यापती मन टिके भल लागिला वृद्धा स्त्री सर्वदा तांक सहित थाए वृद्धा बुलुबुलु कौनसी एक स्थान रे बसी पड़िला हेले तार आखि विद्यावती उपरे थाए कारण तार भय थिला काले विद्यावती सेठारु कुआडे पळाइबे संध्या होबारु सेमाने महल को फेरी आसिले विद्यावती को मने हेला वृद्धा तांकु तांको शयन कक्षरु अन्य केउठाकु नै जाउछन्ति वृद्धा कबाट पाखरे अटकी गला ओ धक्का मारी कबाटटी खोलिला तापरे विद्यावती को नै से भितरकु गला से ही कक्षटी पूर्व कक्ष भली सबु किछि सज्जा होइथाए अल्प किछि भिन्न थिला से भाविले बोध हुए परिचारिका माने सेही परि करिछन्ति रात्रि रे जेउ माने खाद्य नै आसीथिले तांकु से पचारिबाकु चाहिले किंतु मुह बंद करी रहिबाकु से शेयस्कर मणिले एपटे राजकुमारीकु ठाब करिवा पई महेन्द्रनाथ प्रथमे ह्रद भितरे थिबा प्रसादकु जाई सेठारे भल भावरे सबु देखिले ह्रदरे प्रचल हेउथिबा नाविक सहित से कथाबार्ता होई निजर लक्ष्य विषय रे कहिले नाविकटी सबु शुणी तांकर साफल्य कामना कला नाविकठारु विदा नेबा परे महेन्द्र ह्रदर कूले कूले चलिबाकु लागिले अल्प जंगलिया भूईरे रास्ता नथिला
ସେ ବେଳେବେଳେ କିଛି ଦୂର ପର୍ଯ୍ୟନ୍ତ ଚଲାବାଟ ଯାଉଥିଲେ, କେବେ ବା ପୁଣି ତାହା ନିଶ୍ଚିହ୍ନ ହୋଇ ରହୁଥିଲା। ତେଣୁ ସେ ଗଛର ଡାଳ କାଟି କାଟି ରାସ୍ତା କରିଥିଲେ। ଶେଷରେ ଯାଇ ଯାଇ ସେ ଏକ ଖୋଲା ସ୍ଥାନରେ ପହଞ୍ଚିଲେ। ବଡ଼ ବଡ଼ ପଥର ଖଣ୍ଡ ସେଠାରେ ଅଛି ଓ ହ୍ରଦକୁ ଓହ୍ଲାଇବା ପାଇଁ ପାହାଚ ହୋଇଛି। ପଥର ଉପରକୁ ଉଠିଯାଇ ସେ ଚାରିଆଡ଼କୁ ଚାହିଁ ଦେଖିଲେ, ନିକଟରେ କୌଣସି ଲୋକାଳୟ ନାହିଁ, ଅନେକ ଦୂରରେ ଗୋଟିଏ କୁଟୀର। ମହେନ୍ଦ୍ର ସେଇଆଡ଼କୁ ଗଲେ। ସେଠାରେ ପହଞ୍ଚି ସେ ଦେଖିଲେ କେହି କେଉଁଠି ନାହିଁ। ହଠାତ୍ ପଛରୁ ଏକ ଗମ୍ଭୀର କଣ୍ଠରେ କିଏ କହିଲେ, ବସ୍ଚ, ଏଠାରେ କ'ଣ ତୁମେ କାହାକୁ ଖୋଜୁଛ? ଏ କଥା ଶୁଣି ମହେନ୍ଦ୍ର ହଠାତ୍ ପଛକୁ ଫେରି ଚାହିଁ ଦେଖିଲେ, ସେ ଜଣେ ସନ୍ନ୍ୟାସୀ। ମହେନ୍ଦ୍ର କହିଲେ, ସେପରି କିଛି ନୁହେଁ, ମୁଁ ଏହି ଜଙ୍ଗଲରେ ବୁଲି ବୁଲୁ ଏଠାରେ ଆସି ପହଞ୍ଚିଗଲି। ସନ୍ନ୍ୟାସୀଙ୍କର କରୁଣାପୂର୍ଣ୍ଣ ଦୃଷ୍ଟି ଓ ଶାନ୍ତ ମୁଖମଣ୍ଡଳ ଦେଖି ସେ ଅଭିଭୂତ ହେଲେ। ସନ୍ନ୍ୟାସୀ ମହେନ୍ଦ୍ରଙ୍କ କାନ୍ଧରେ ହାତ ରଖି ବଡ଼ ସ୍ନେହରେ କହିଲେ, ଆଉ ଅଳ୍ପ ସମୟ ପରେ ତ ଅନ୍ଧାର ଆସିଯିବ, ସନ୍ଧ୍ୟାବେଳେ ଏହି ବନ ମଧ୍ୟରେ ତୁମେ କୁଆଡ଼େ ବୁଲିବା ଆଦୌ ଉଚିତ ହେବ ନାହିଁ। ଆଜି ରାତିରେ ତୁମେ ଏଇଠାରେ ମୋ କୁଟୀରରେ ରହିଯାଅ। ଏହାପରେ ସେ ସନ୍ନ୍ୟାସୀ ଓ ମହେନ୍ଦ୍ରନାଥ କୁଟୀରରେ ପ୍ରବେଶ କଲେ। ସନ୍ନ୍ୟାସୀ କହିଲେ, ମୁଁ ବହୁ ବର୍ଷ ଧରି ନାନା ସ୍ଥାନ ବୁଲି ଦେଖିଲି, କିନ୍ତୁ ଏକାନ୍ତରେ ଓ ଶାନ୍ତିରେ ରହିବା ପାଇଁ ଶେଷରେ ଏହି ସ୍ଥାନକୁ ମୁଁ ପସନ୍ଦ କଲି। ଏଠାରେ ପହଞ୍ଚିବା ପରେ ମୋର ଆଉ କୁଆଡ଼କୁ ଯିବା ମନ ହେଉନାହିଁ। ମୋର ଠିକ୍ସେ ମନେ ନାହିଁ କେତେ ବର୍ଷ ମୁଁ ଏଠି ରହିଲିଣି, କିନ୍ତୁ ଏପଟ ଅଞ୍ଚଳରେ ପ୍ରଥମ ବ୍ୟକ୍ତି ତୁମକୁ ମୁଁ ଆଜି ଦେଖୁଛି। ମହେନ୍ଦ୍ରନାଥ ସନ୍ନ୍ୟାସୀଙ୍କର ପଦସେବା କରୁ କରୁ କହିଲେ, ଭଗବାନ, ମୋର ନାମ ମହେନ୍ଦ୍ରନାଥ, ମୁଁ ବୀରଗିରିରେ ରହେ। ସେଠାରେ ମୋ ମା ମନ୍ଦିର ପାଇଁ ଫୁଲ ତୋଳେ ଓ ମାଳା ତିଆରି କରେ। ଶୈଶବରେ ମୋର ପିତାଙ୍କର ଦେହାନ୍ତ ହୋଇଗଲା, ନିଜ ଲୋକ ଭିତରେ ମୋ ମା ଓ ଦାଦା ଖୁଡ଼ୀ। ଖୁଡ଼ୀ ଗୋଟିଏ ପିଲାକୁ ଜନ୍ମ କରିବାକୁ ଯାଇ ହଠାତ୍ ମରିଗଲେ। ସେ ଦୁଃଖ ସହି ନପାରି ମୋର ଦାଦା ଦିନେ ଘର ଛାଡ଼ି କୁଆଡ଼େ ପଳାଇଲେ ଯେ ସେ ଆଉ ଫେରି ନାହାନ୍ତି। ସନ୍ନ୍ୟାସୀ ତକିଆକୁ ଆଉଜି ବସିଥିଲେ, ଏଥର ଉଠି ବସିଲେ ଓ ମହେନ୍ଦ୍ରନାଥଙ୍କ କଥା ମନ ଦେଇ ଶୁଣିଲେ। ମହେନ୍ଦ୍ର କହିଲେ, ଏବେ ବର୍ତ୍ତମାନର ପରିସ୍ଥିତି ହେଉଛି ରାଜକୁମାରୀ ବିଦ୍ୟାବତୀଙ୍କୁ କେହି ଅପହରଣ କରି ନେଇଯାଇଛି। ରାଜାଙ୍କ ସୈନିକମାନେ ଚାରିଆଡ଼େ ଖୋଜି ଖୋଜି ହତାଶ ହୋଇପଡ଼ିଛନ୍ତି, କୌଣସି ଖବର ମଧ୍ୟ ମିଳୁନାହିଁ। ମୁଁ ଭାବିଲି ସୈନିକମାନଙ୍କ ଅପେକ୍ଷା ମୁଁ ବେଶୀ ମନ ଦେଇ ଖୋଜିବି, ସଫଳ ହେଲେ ହୁଏତ ରାଜା ମୋତେ ଦରବାରରେ ନିଶ୍ଚୟ କିଛି କାମ ଦେବେ। ରାଜକୁମାରୀ ସାରସ ସରୋବରରେ ଥିବାବେଳେ ନିଖୋଜ ହୋଇଗଲେ, ତେଣୁ ମୁଁ ହ୍ରଦର ନିକଟବର୍ତ୍ତୀ ଜଙ୍ଗଲ ସବୁ ଖୋଜି ଖୋଜି ଆସି ଏଠାରେ ପହଞ୍ଚିଲି। ସବୁ କଥା ଶୁଣି ସନ୍ନ୍ୟାସୀ କହିଲେ, କିନ୍ତୁ ବସ୍ଚ, ଏହି ଜଙ୍ଗଲରେ ତ କେହି ବି ରହନ୍ତି ନାହିଁ, ପୁଣି ଧବଳଗିରି ପର୍ବତର ଏପାଖ ଏକବାରରେ ଦୁର୍ଗମ, ଅନ୍ୟ ପାଖରେ ହିମଗିରି ରାଜ୍ୟ ଅଛି, ଜଙ୍ଗଲ ଭିତର ଦେଇ ସେଠାକୁ ଯିବା ଅସମ୍ଭବ। ମହେନ୍ଦ୍ର କହିଲେ, ପ୍ରଭୁ, ମୁଁ ଯୁବକ, ମୋର ଶକ୍ତି ବେଶ ଅଛି, ମୋର ଧାରଣା ଯେକୌଣସି ବିପଦର ସମ୍ମୁଖୀନ ହୋଇ ମୁଁ ନିଜକୁ ବଞ୍ଚାଇ ପାରିବି। ସନ୍ନ୍ୟାସୀ କହିଲେ, ଠିକ୍ ଅଛି ପୁଅ, ମୁଁ ତୁମର କଥା ବୁଝିପାରୁଛି, ଏବେ ତୁମେ କ୍ଲାନ୍ତ, ତୁମର ବିଶ୍ରାମ ଲୋଡ଼ା, ଆଜି ବିଶ୍ରାମ କରି କାଲି ତୁମେ ପୁଣି ଯାତ୍ରା ଆରମ୍ଭ କରିବ। ଏବେ ଯାଇ ତୁମେ କିଛି ଖାଇନିଅ, ମୋ ଆଶ୍ରମରେ ଯାହା ଅଛି ମୁଁ ତାହା ଆଣି ତୁମକୁ ଦେଉଛି, ସେତକୁ ଖାଇ ଶୋଇପଡ଼। ସକାଳୁ ମହେନ୍ଦ୍ରନାଥ ଉଠି ଦେଖିଲେ ସନ୍ନ୍ୟାସୀଙ୍କର ଗଭୀର ସମାଧି ଅବସ୍ଥା। ସେ ନିଜର ଯାତ୍ରା ପାଇଁ ପ୍ରସ୍ତୁତ ହେଲେ ଓ ସନ୍ନ୍ୟାସୀଙ୍କର ଧ୍ୟାନ ଭଙ୍ଗ ହେବା ପରେ ସେ ତାଙ୍କୁ ଦଣ୍ଡବତ କରି ବିଦାୟ ନେଲେ। ସନ୍ନ୍ୟାସୀ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମର ଇଚ୍ଛା ଅଟଳ, ମୁଁ ତୁମର ସାଫଲ୍ୟ କାମନା କରୁଛି। ନିଅ ଏହି ମୁଦିଟିକୁ ପାଖରେ ରଖ, ଏଇଟି ମୁଁ ତୁମ ପାଇଁ ଅଭିମନ୍ତ୍ରିତ କରିଛି, ଏହା ତୁମକୁ ନିଶ୍ଚୟ ସମସ୍ତ ବାଧା ବିପଦରୁ ରକ୍ଷା କରିବ। ତୁମେ ଏହି ମୁଦିର ଶକ୍ତି ବିଷୟରେ କାହାକୁ କିଛି ମଧ୍ୟ କହିବ ନାହିଁ, କହିଲେ ଏହାର ଶକ୍ତି ନଷ୍ଟ ହେବ, ଫେରିବା ବାଟରେ ମୋତେ ଦେଖା କରିଯିବ, ତୁମ ମା ତୁମ ପାଇଁ ବାଟ ଚାହିଁ ବସିଥିବେ। ମହେନ୍ଦ୍ର କହିଲେ, ଭଗବାନ, ମୁଁ ଆପଣଙ୍କୁ ତାଙ୍କ ବିଷୟରେ କହିନାହିଁ, ଆମ ରାଜା ବଡ଼ ମହାନ,
ମୁଁ ଯେତେଦିନ ବାହାରେ ରହିବି ରାଜା ମୋ ମାଙ୍କ ସମସ୍ତ ପ୍ରକାର ଦେଖାଶୁଣା ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ସେ ବ୍ୟବସ୍ଥା ରାଜପ୍ରସାଦରୁ ହିଁ ହୋଇଛି। ମୁଁ ମାଙ୍କ ବିଷୟରେ କୌଣସି ଚିନ୍ତା କରୁନାହିଁ। ମୁଁ ନିଶ୍ଚିନ୍ତ ହୋଇ ମୋ କାମରେ ଯାଉଛି। ଏହି ରକ୍ଷାକରୀ ମୁଦିଟି ପାଇଁ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ। ମୋ କାମ ପୂରା ହେବା ପରେ ମୁଁ ନିଶ୍ଚୟ ଆପଣଙ୍କୁ ଦର୍ଶନ କରିବା ପରେ ହିଁ ମୋ ଘରକୁ ଫେରିବି। ସେ ବିଷୟରେ ଆପଣ ନିଃସନ୍ଦେହରେ ରୁହନ୍ତୁ। ମହେନ୍ଦ୍ର ଏତକ କଥା କହିଲେ ଓ ତାଙ୍କୁ ପ୍ରଣାମ କଲେ। ସନ୍ନ୍ୟାସୀ ତାଙ୍କୁ ଅତି ସ୍ନେହରେ ଆଲିଙ୍ଗନ କଲେ। ତାଙ୍କୁ ଏପରି ଭାବବିହ୍ୱଳ ଅବସ୍ଥାରେ ଦେଖି ମହେନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ଭାବିଲେ, ସଂସାରର ସୁଖ ଦୁଃଖ ଛାଡ଼ି ଯିଏ ଏତେ ଦିନ ବସବାସ କରିଛନ୍ତି ସେ ଆଜି ଏପରି ଭାବବିହ୍ୱଳ ହୋଇପଡ଼ିଲେ କିପରି। ମହେନ୍ଦ୍ର ସନ୍ନ୍ୟାସୀଙ୍କ କୁଟୀରରୁ ତ ବାହାରି ଆସିଲେ, କିନ୍ତୁ ତାପରେ ଭାବିବାକୁ ଲାଗିଲେ ଯେ କେଉଁ ଆଡ଼କୁ ସେ ଏବେ ଯିବେ। ତାଙ୍କର ସେନାପତିଙ୍କ କଥା ମନେ ପଡ଼ିଲା। ସେ କହିଥିଲେ ଦକ୍ଷିଣ ଆଡ଼କୁ ଯାଇ ପଶ୍ଚିମକୁ ଗଲେ ଭଲ ହେବ। ସେ ସେହିପରି ଯାତ୍ରା ଆରମ୍ଭ କଲେ। ସେ ପୂର୍ବରୁ ଯେତେ କଠିନ ବୋଲି ଭାବୁଥିଲେ ମାତ୍ର ରାସ୍ତା ସେତେ କଠିନ ନୁହେଁ। ଅଳ୍ପ ସମୟ ମଧ୍ୟରେ ସେ ପାହାଡ଼ ପାଖରେ ପହଞ୍ଚି ପାହାଡ଼ ଚଢ଼ିବାକୁ ଆରମ୍ଭ କଲେ। ଯେତେ ଉପରକୁ ସେ ଉଠୁଥାନ୍ତି ଗଛମାନେ ସେତେ ଛୋଟ ଛୋଟ ଓ ଅଳ୍ପ ଗହଳ ହେଉଥାଏ। ତାଙ୍କୁ ଚାଲିବାକୁ ବେଶ ସୁବିଧା ହେଉଥାଏ। ଏମିତି ଯାଉ ଯାଉ ସେ ପାହାଡ଼ର ଶିଖର ଦେଶରେ ପହଞ୍ଚାଇ ପହଞ୍ଚିଲେ। ପାହାଡ଼ ବହୁତ ଉଚ୍ଚ ଥିଲା। ସେଠାରେ ଥାଇ ସେ ଚାରିଆଡ଼କୁ ଦୃଷ୍ଟିପାତ କଲେ। ଗଛମାନଙ୍କର ଗହଳି ମଧ୍ୟରେ ବହୁତ ଦୂରରେ ଧୂଆଁଳିଆ ହୋଇ କୌଣସି ଏକ ପ୍ରାସାଦ ପ୍ରାଚୀର ଦେଖାଗଲା। କ୍ରମେ ସେ ଦେଖିପାରିଲେ ଭବନଟି ବହୁତ ଉଚ୍ଚ ଓ ବଡ଼। ସେ ପ୍ରାସାଦଟିର ଚାରିପଟ ବୁଲି ବୁଲି ଦେଖିଲେ, କିନ୍ତୁ କୌଣସି ଦ୍ୱାର ନାହିଁ। ପୁଣି ବୁଲି ଦେଖିଲେ ଗୋଟିଏ ସ୍ଥାନରେ ପଥର ପାହାଚଟିଏ ଅଛି। ସେଥିରେ ସେ ଗୋଟିଏ ବଡ଼ ପଥର ଉପରକୁ ଚଢ଼ିଲେ। ସେ ଦେଖିଲେ ପୁଣି ପାହାଚ ତଳକୁ ଯାଇ ଏକ ଲୁହା ଫାଟକ ଥିବା ଦ୍ୱାର ସାମ୍ନାରେ ଶେଷ ହୋଇଛି। ସେଠାରେ ଏକ ବଡ଼ ତାଲା ଝୁଲୁଛି। ସେ ସେଠାକୁ ଓହ୍ଲାଇ ଯାଇ ତାଲାଟିକୁ ଧରି ଖଡ଼ ଖଡ଼ କଲେ। ଭିତରୁ ଜଣେ ଲୋକ ଆଲୋକଟିଏ ଧରି ବାହାରି ଆସିଲା। ନିକଟକୁ ଆସି ଚମକି ପଡ଼ି ସେ କହିଲା, ଓହ୍, ମୁଁ ଭାବିଲି ମାଲିକ ଆସିଗଲେ, ତୁମେ କିଏ? ମହେନ୍ଦ୍ର କହିଲେ, ମୁଁ ବୀରଗିରିର ଜଣେ ନାଗରିକ। ମୋର ନାମ ମହେନ୍ଦ୍ରନାଥ। ମୋତେ ସେଠାରେ କିଛି କାମ ନ ମିଳିବାରୁ ମୁଁ ହିମିଗିରିକି ଆସିଛି କୌଣସି କାମ ପାଇବାକୁ। ମୁଁ ଶୁଣିଥିଲି ଏହି ପାହାଡ଼ରେ ଏକ ଛୋଟ ରାସ୍ତା ଅଛି, କିନ୍ତୁ ଏଠାରେ ପହଞ୍ଚିବାକୁ ମୋତେ 3 ଦିନ ଲାଗିଲା। କ'ଣ ଏହି ରାତିକ ଏଠାରେ ରହିପାରିବି? ରାତି ପାହିବା ମାତ୍ରେ ମୁଁ ଏଠାରୁ ହିମଗିରିକୁ ଚାଲିଯିବି। ରାତି ଅଧିକ ହେଲାଣି, ମୁଁ ରାସ୍ତା ଦେଖିପାରୁନାହିଁ। ସେହି ବ୍ୟକ୍ତି ଫାଟକ ଖୋଲି, ମୁଁ ଏଠାକାର ଦରୁଆନ, ଉପରେ ମୋର ରହିବା ପାଇଁ ଘରଟିଏ ଅଛି, ତୁମେ ରାତିକ ମୋ ସହିତ ସେଠାରେ ରହିପାର। ଏତିକି କହି ସେ ଫାଟକ ପୁଣି ତାଲା ଦେଇ ବନ୍ଦ କଲେ ଓ ଆଲୁଅ ଧରି ଆଗେ ଆଗେ ଚାଲିଲା। କିଛି ସମୟ ପରେ ସେମାନେ ଯାଇ ଗୋଟିଏ ଘରେ ପହଞ୍ଚିଲେ। ବ୍ୟକ୍ତିଟି କହିଲା, ତୁମେ ଏଠାରେ ବିଶ୍ରାମ ନେଉଥାଅ, ମୁଁ ତୁମ ପାଇଁ କିଛି ଖାଦ୍ୟ ନେଇ ଆସେ। ଅଜଣା ଲୋକଙ୍କ ପାଇଁ ଭିତରକୁ ଯିବା ମନା, ସେଥିପାଇଁ କଡ଼ା ନିୟମ ଅଛି। ଆଉ ଯଦି ମୋ ମାଲିକ ଥାଆନ୍ତେ ତେବେ ମୁଁ ଏତିକି ଭିତରକୁ ମଧ୍ୟ ତୁମକୁ କେବେ ବି ଆଣିପାରିନଥାନ୍ତି। ମହେନ୍ଦ୍ର କହିଲେ, ତୁମ ମାଲିକ କେବେ ଆସିବେ? ସେ ଯାହା ହେଉ ପଛକେ, ମୁଁ କଦାପି ବି ଚାହେଁ ନାହିଁ ମୋ ପାଇଁ ତୁମେ ତାଙ୍କ ପାଖରୁ ଗାଳି ଶୁଣ ବୋଲି, ମୁଁ ସକାଳୁ ଉଠି ପଳାଇବି। ଦରବାନ ମହେନ୍ଦ୍ରକୁ କହିଲେ, ଭୟ କରିବାର କିଛି ନାହିଁ, ମୋର ମାଲିକ ଯେତିକି କଡ଼ା ମିଜାଜର ଲୋକ ସେତିକି ଦୟାଳୁ ମଧ୍ୟ। ତୁମେ ଏଠାରେ ପହଞ୍ଚିଛ ବୋଲି ଜାଣିଲେ ସେ ହୁଏତ ତୁମକୁ ଦୟା ଦେଖାଇଥାନ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଚ୍ଛା, ମୁଁ ଏବେ ତୁମ ପାଇଁ ଖାଦ୍ୟ ନେଇ ଆସେ। ଏତିକି କହି ସେ ଦରଜା ଆଉଜେଇ ଦେଇ ଚାଲିଗଲା। ମହେନ୍ଦ୍ରନାଥ ଦରୱାନ ଅପେକ୍ଷା କରିବା ଭିତରେ ଭାବିଲେ, ଏବେ ପର୍ଯ୍ୟନ୍ତ ତ ସବୁ ଠିକ୍ ଅଛି, କିନ୍ତୁ ଏ ସ୍ଥାନଟି ବହୁତ ବିଚିତ୍ର ଲାଗୁଛି। ଠିକ୍ ସ୍ଥାନଟିର ମାଲିକ ଯେପରି ବିଚିତ୍ର, ମୋର ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ରାଜକୁମାରୀଙ୍କୁ ଖୋଜିବା ପାଇଁ କାଲି ପୁଣି ମୁଁ ଶୀଘ୍ର ଏଠାରୁ ବାହାରିଯିବି। କିଛି ସମୟ ପରେ କିଛି ଖାଦ୍ୟ ଧରି ଦରୱାନ ଫେରିଆସିଲା। ସେ କହିଲା, ଖାଦ୍ୟ ବେଶୀ କିଛି ମିଳିଲା ନାହିଁ, ଏତିକି ମାତ୍ର ଧରି ମୁଁ ଫେରିଆସିଲି, ଏଥିରେ କିଛିଟା ତ କ୍ଷୁଧା ଶାନ୍ତ ହେବ। ମହେନ୍ଦ୍ରନାଥ ପଚାରିଲେ, ତେବେ ତୁମେ କ'ଣ ତୁମ ମାଲିକଙ୍କ ଫେରିବା ବାଟକୁ ଅପେକ୍ଷା କରି ବସିଛ? ସେ କେବେ ଆସିବେ? ତାପରେ ସେ ଦରୱାନ କହିଲା, ଯେ କୌଣସି ଦିନ ସେ ଆସିଯାଇପାରନ୍ତି।
ସେ ଚାଲିଗଲେ ଆମେ କେବଳ ଜାଣିପାରୁ, କିନ୍ତୁ ସେ କୁଆଡ଼େ ଯାଆନ୍ତି ସେ କଥା ଆମକୁ ଆଦୌ କହନ୍ତି ନାହିଁ। ସେଥିପାଇଁ ଆମକୁ ସର୍ବଦା ସତର୍କତା ରହିବାକୁ ପଡ଼େ। ମହେନ୍ଦ୍ରନାଥ ଉତ୍ସୁକ ହୋଇ ପଚାରିଲେ, ଏଠାରେ ଆହୁରି କିଏ ସବୁ ଅଛନ୍ତି କି? ତୁମ ମାଲିକଙ୍କ ପରିବାର ଏଠାରେ ରହନ୍ତି କି? ମୁଁ ତାଙ୍କ ପରିବାରକୁ କେବେ ବି ଦେଖିନାହିଁ। ସେ ନିଜ କକ୍ଷରେ ସର୍ବଦା ଏକେଲା ରହନ୍ତି। ଥରେ ଥରେ ସେ ପୁରା ଦିନଟିଏ ବା ଦୁଇ ଦିନ ଭିତରେ ରହିଯାଆନ୍ତି। ଯଦି ସେ ଖାଇବାକୁ ଇଚ୍ଛା କରନ୍ତି, ତେବେ ଆମେ ତାଙ୍କ ଖାଦ୍ୟ ଭିତରକୁ ନେଇଯାଉ। ଯେଉଁମାନେ ତାଙ୍କ ପାଖକୁ ଯିବା ଆସିବା କରନ୍ତି, ସେମାନେ କୁହନ୍ତି ଯେ ତାଙ୍କ କକ୍ଷରେ କେବଳ ଗଦା ଗଦା ଗ୍ରନ୍ଥ ଓ ପୋଥି ସବୁ ରହିଛି। ସେଥିରେ ଥିବା କେତେକ ଆକୃତିର ଚିତ୍ର ବା ରେଖାଚିତ୍ର ସବୁ ବହୁତ ମନ ଦେଇ ଦେଖନ୍ତି। ଏବେ ଅଳ୍ପ ଦିନ ପୂର୍ବରୁ ଏଠାକୁ ଜଣେ ବିଶିଷ୍ଟ ମହିଳା ଆସିଥିଲେ। ମାଲିକ ପୁରା ଦୁଇ ଦିନ ପର୍ଯ୍ୟନ୍ତ ତାଙ୍କ ସହିତ ଭିତରେ ରହିଲେ। ସେ ତାଙ୍କୁ କିଛି ପଚାରିବାକୁ ଚାହୁଁଥିଲେ, ବାହାରକୁ ଆସି ହଠାତ୍ କୁଆଡ଼େ ଚାଲିଗଲେ। ସେଥିପାଇଁ କହୁଛି ଯେ କୌଣସି ସମୟରେ ସେ ଫେରି ଆସିପାରନ୍ତି। କୌଣସି ମହିଳା କଥା ଶୁଣି ମହେନ୍ଦ୍ରନାଥ ଭାବିଲେ, ହୁଏତ ଏଠାରେ ରାଜକୁମାରୀଙ୍କ ବିଷୟରେ କିଛି ଖବର ମିଳିଯାଇପାରେ। ଏହା ଭାବି ମହେନ୍ଦ୍ରନାଥ ଦରୁଆନର ସହାୟତାରେ ରାଜକୁମାରୀଙ୍କ ପାଖରେ ପହଞ୍ଚିଗଲା ଆଉ ରାଜକୁମାରୀଙ୍କୁ ସାଥିରେ ନେଇ ଫେରିଗଲା। ରାଜାଙ୍କ ଠାରୁ ଅନେକ ଉପହାର ପାଇଲା। ମନରେ ସାହସ ଓ ନିଷ୍ଠାର ସହ ଖୋଜିବାରୁ ଏତେ ସୈନିକ ଯେଉଁ କାମକୁ କରି ନ ପାରିଲେ, ଏକା ମହେନ୍ଦ୍ରନାଥ ତାହା କରି ଦେଖାଇଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।